ପ୍ରାୟଥିଲେ ମୋର ଚିତ୍ରାଙ୍କନ ରଣା ମୋର ଭାଇକି କାଲି ଆଡ଼ମିଟ୍ କରାହେଇଥିଲା ଇନେ ବେଲେ ମୁଇଁ କଥା ବି ହେଇଥିଲି ଦୁଇଟା ବେଲେ ସେ କହିଲେ ହଁ ଭଲ ଅଛି ଏମିତି ସେମିତି କହିଲା ମାନେ ଆଉ ସେନୁ ଆମକେ କହିଲେ ଇନେ ତ ପଠେଇଦେଲେ ଆମକେ ଘରକେ ଯାଅ କହିଲେ ନମ୍ବର ଦେଇଦେଲେ ଏଇ ମୋବାଇଲ ନମ୍ବର ନେଲେ ଆମର ଆଉ କହିଲେ ଯେ ତୁମେ ଘରକେ ଯାଅ ଇନେ ନି ରଖୁ କାହାକେ ତ ଯାଇକି ଆସିକି ନି ଦେଉ କହିଲେ ବେଲେ ହଉ ଠିକ୍ ଅଛି ହେଲେ ଆମେ କେନ୍ତା ଜାଣିବା କିଛି ହେଲେ ସେମାନେ କହିଲେ ଆମେ ତୁମକୁ ଜଣାମା ଫୋନ୍ କରିକିନା କହିଲେ ବେଲେ ସେନୁ ମୁଁ ଫୋନ୍ ଗୋଟେ ଦେଇଦେଉଛି କହିଲି ଆଉ ଫୋନ୍ଟେ ଦେଇଦେଲି ମୋତେ ଦାଦାକେ ସେନୁ ଫୋନ୍ କଲୁ ଚାରିଟାରୁ ପୁରା ଲଗାତାର ଫୋନ୍ କରୁଛୁ ଆଉ କିଏ ରିସିଭ୍ ନି କର୍ବା ବେଲେ ରାତି ବି କଲୁ ସକାଳେ ବି କଲୁ କିଛି ରିସିଭ୍ ନି ହେଲା ସେନୁ ମୋତେ ଡାଉଟ୍ ଲାଗ୍ଲା ସେନୁ ଆସିଲି ଇନେ ଆସିଲି ଇନେ ପଚାରିଲି ସେନୁ କହିଲେ ର କହିଲେ ସେନୁ ମୁଇଁ ଡାଇରେକ୍ଟ ଘୁସିଲି ଏଇଟା ଖାଇବା ପାଇଁ ଆଣିଥିଲି ଏଇଟା ନେଇକି ଗଲି ଦେଖିଲା ବେଳେ ବେଡ଼୍ରେ ନେଇନ ବେଲେ ବେଡ଼୍ରେ ନେଇନ ନା ତାର ବେଡ଼ିଂ ବଦଳ କିଛି ନାଇଁନ ବେଲେ ପଚାରିଲି ଡକ୍ଟର ଆଜ୍ଞାକେ ଡକ୍ଟର ଆଜ୍ଞାକେ ମୋର ତ ନାଇଟ୍ ଡ୍ୟୁଟି ନେଇ ଥିଲା ମୁଇଁ ନି ଜାନି କହିଲି ଯା ତଲେ ପଚାରିବୁ ଦିଦି ଗୁଡ଼ାକେ ପଚାରିଲି ସେମାନେ କହିଲେ ମୁଇଁ ନି ଜାନ୍ବାର ତଲେ ତଲେ ଆସିକି ପଚାରିଲି ଇନଚାର୍ଜ କିଏ ମ୍ୟାନେଜର କିଏ ନେଇ କହିଲେ ଇନଚାର୍ଜ ତ ନେଇ ନଇନେ ଫୋନ୍ କଲି ଫୋନ୍ ବି ନେଇ ଉଠାଲେ ସେନୁ ଆଇଲି ଏଇନେ ସମସ୍ତଙ୍କୁ ପଚାରେ ସେ କହୁଛି ତାଙ୍କୁ ପଚାର ସେ କହୁଛି ତାଙ୍କୁ ପଚାର ମୁଁ କେନେ ଖୋଜିବି ହେନେ କାହାନିକେ ଯିବି ଦୁଇ ତିନି ଘଣ୍ଟା ଖୋଜିଲି ନ କେହି ଏଖେନ୍ ତକ୍ ଜଣାନି ପଡ଼୍ବାର୍ କି କାହିଁ ଗଲା ବେଡ଼୍ର ମୋର ପେସେଣ୍ଟଟା ମୋ ଭାଇଟା କି କହିବାର କଥା କି କିଛି ବି ହେଲେ ଫୋନ୍ କର୍ମା କହିଛୁ କିଛି ଫୋନ୍ କରିବି କିଛି ନିହା ଜଣା ଏଖେନ୍ ତକ୍ କିଛି ଜଣା ନିହା ପରେ